ଆଉ ନବୁ କ'ଣ? ଆମେ ତ ଫେରିକି ଯାଉଛୁ, ଆଉ ନବୁ କ'ଣ ଆଳୁ? ଅଧିକା ରେଟ୍ ରହୁଛି ସାର୍, କ'ଣ କେମିତି ଦେଖୁଛନ୍ତି ରେଟ୍ର? ରେଟ୍ ତ ବର୍ତ୍ତମାନ 180 ଟଙ୍କା ଧଡ଼ା ଚାଲିଛି, 60। ତ ଏଠି ମେନ୍ କଥା ହେଲା କ'ଣ, ଖାଲି ୱେଷ୍ଟବେଙ୍ଗଲ ଏମିତି ଗୋଟେ ରାଜ୍ୟ, ସେଠୁ ଖାଲି ଆମର ଆଳୁ ଆସିପାରିବ, ଆଉ କେଉଁଠି ଏମିତି କ'ଣ ରାଜ୍ୟ ନାହିଁ ଭାରତରେ? ନାଇଁ ଆଜ୍ଞା, ଅଛି। ତ ଚାଲନ୍ତୁ ସେଇ ବିଷୟରେ କଥା ହେବା। ଭାରତରେ ଏମିତି ଚାରିଟା ରାଜ୍ୟ ଅଛନ୍ତି ଯେଉଁଠି ସର୍ବାଧିକ ଆଳୁ ପ୍ରଡକ୍ସନ୍ ହୁଏ। ତ ପ୍ରଥମେ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ଷକୁ 165 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ସେକେଣ୍ଡ ଆସିବ ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ, ଯେଉଁଠୁ ଆମର ଆଳୁ ଏବେ ଆସୁନି, ସେଠି 100 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ଥାର୍ଡ଼ ଆସିବ ବିହାର। ବିହାରରେ ବର୍ଷକୁ 60 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ଫୋର୍ଥ ଆସିବ ଗୁଜୁରାଟ। ଗୁଜୁରାଟରେ ବର୍ଷକୁ 40 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ତ କଥା ହେଲା କ'ଣ, ଖାଲି ୱେଷ୍ଟ ବେଙ୍ଗଲରୁ କ'ଣ ପାଇଁ ଆମେ ଆଳୁ ପାଉଛେ? ଆମେ ତ ଗୁଜୁରାଟରୁ ଆଣିପାରିବା, ଆମେ ଉତ୍ତରପ୍ରଦେଶରୁ ଏବେ ଆଣୁଛେ, ତ ଆଗରୁ କ'ଣ ପାଇଁ ଆଣୁନଥିଲେ? ବିହାରରୁ ବି ଆମେ ଆଣିପାରିବା, ତ ଖାଲି ୱେଷ୍ଟ ବେଙ୍ଗଲ କ'ଣ ପାଇଁ? ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ କଥା ହେବା, ଓଡ଼ିଶା ଗୁଜୁରାଟରୁ କ'ଣ ପାଇଁ ଆଳୁ ଆଣୁନି? କାହିଁକି ନା ଓଡ଼ିଶା ଆଉ ଗୁଜୁରାଟର ଡିଷ୍ଟାନ୍ସ ହେଲା 1855 କିଲୋମିଟର। ଯଦି ଗୁଜୁରାଟରେ ଯେଉଁ ଆଳୁଟା 20 ଟଙ୍କା ଲେଖା ମିଳୁଛି, ସେଇଟା ଏଠିକି ଆସିଲା ବେଳକୁ, ମାନେ ଓଡ଼ିଶା ଆସିଲା ବେଳକୁ ସେଇଟା ହେଇଯିବ 40 ଟଙ୍କା। କାହିଁକିନା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଅଧାରୁ ଅଧିକା ପଳେଇବ। ସେଥିପାଇଁ ଗୁଜୁରାଟରୁ ଓଡ଼ିଶା ଆଳୁ କିଣିପାରିବ ନାହିଁ। ସେକେଣ୍ଡ ଆସିଲା ବିହାର। ଓଡ଼ିଶାଠୁ ବିହାରର ଡିଷ୍ଟାନ୍ସ ହେଲା 859 କିଲୋମିଟର। ଯଦି ଆମେ ବିହାର ଯିବା ଆଳୁ କିଣିବାକୁ ଆଉ ଆଳୁ ସେଠି 20 ଟଙ୍କା ଲେଖା କିଣୁଛେ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଏତେ ଅଧିକା ହେଇଯିବ, ସେଠି 20 ଟଙ୍କା ଆଳୁ କିଣିଲେ ଆମର ଏଠିକି ଆସିଲା ବେଳକୁ ସେଇଟା ହେଇଯିବ 37 କି 35 ଟଙ୍କା କିଲୋ ହେଇଯିବ। ତ ଏକା କଥା ହେଇଗଲା। ଥାର୍ଡ଼ରେ ଆସିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଭାରତର ସବୁଠୁ ଅଧିକ ଆଳୁ ପ୍ରଡକ୍ସନ୍ କରେ, ସେଇଟା ହେଲା 165 ଲକ୍ଷ କିଲୋ ଟନ୍ସ। ଯଦି ଆମେ ଓଡ଼ିଶାରୁ ଉତ୍ତରପ୍ରଦେଶ ଯିବା, ତ ଆମକୁ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିବ 1255 କିଲୋମିଟର। ଯଦି ସେଠି ଆମକୁ ଶସ୍ତାରେ ଆଳୁ ମିଳିଯିବ ସତ, କିନ୍ତୁ ସେଇଟା ଏଠିକି ଆସିଲା ବେଳକୁ ସେଇ 25 କି 30 ଟଙ୍କାର ଆମ ବେପାରୀମାନେ କିଣିବେ, ଆମକୁ ଆମ ପାଖକୁ ଆସିଲା ବେଳକୁ ଆମକୁ 30 ଟଙ୍କାରେ ମିଳିବ, ଯେଉଁଟାକି ଆମେ ଏବେ ପାଉଛେ ବି। କିନ୍ତୁ ଯଦି ଆମେ ୱେଷ୍ଟ ବେଙ୍ଗଲ କଥା ଯିବା, ତ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ପୁରାପୁରି ଲାଗିଛି, ମାନେ ପୁରାପୁରି ବର୍ଡ଼ର ଲାଗିଛି। ତ ସେଥିପାଇଁ ୱେଷ୍ଟ ବେଙ୍ଗଲରୁ ଯଦି ଆମେ ଆଳୁ ଆଣିବା, ତ ଆମକୁ ଶସ୍ତାରେ ମିଳୁଥିଲା। କଥା ଅଛି ପରା, ଘର ପାଖରୁ ମାନେ ଚାଷ ହେଉଥିବ ସେଠୁ ଆଳୁ ଆଣିବ ଆଉ ମାର୍କେଟକୁ ଯାଇ ଆଳୁ ଆଣିବ, ତ ଫରକ ଆପଣଙ୍କୁ ଦେଖା ହିଁ ଯିବ। ତ ଏବେ ଆମେ କରିବା କ'ଣ? ମାନେ ଆଳୁ ରେଟ୍ ଏତେ କମିବ, କେମିତି କମିବ? ଯଦି କମିବ, ଆଳୁ ରେଟ୍ କେମିତି କମିବ? ଆମେ ଶସ୍ତାରେ ଆଳୁ ପାଇପାରିବା କେମିତି? ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଳୁ ରେଟ୍ କମେଇ ପାରିବ। ଆଉ ଗୋଟେ କଥା ହେଲା, ଆମେ କେବଳ ଉତ୍ତରପ୍ରଦେଶ ଉପରେ ନିର୍ଭର ହେଲେ ହେବନି। ଯଦି ସିଏ ଆଳୁ ରେଟ୍କୁ ବଢ଼େଇ ଦେବ, ତ ଆମକୁ ଉତ୍ତରପ୍ରଦେଶ ତା ସହିତ ବିହାର ସହିତ ବି, ମାନେ ଆଳୁ ବିହାରରୁ ବି ଆଣିବାକୁ ପଡ଼ିବ, ଦୁଇଟା ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଯଦି ସେଇଟା ଗଭର୍ଣ୍ଣମେଣ୍ଟ କିଛି ଦେଇ ଦିଅନ୍ତା, ତ ଆମକୁ ଆଳୁ ରେଟ୍ଟା ଶସ୍ତାରେ ମିଳିଯାଆନ୍ତା, ମାନେ ଆଳୁଟା ଆମକୁ ଶସ୍ତାରେ ମିଳନ୍ତା। ଆଉ ସେକେଣ୍ଡ ହେଲା, ଗାନ୍ଧିଜୀ ଗୋଟେ କଥା ଅଛି, କର କିମ୍ବା ମର। ସବୁଦିନ ପାଇଁ କାହା ଉପରେ ନିର୍ଭର ଆମେ ରହିପାରିବା ନାହିଁ। ଯାହାହେଲେ ବି ଆମକୁ ଆଳୁ ପ୍ରଡକ୍ସନ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ଜମା ପ୍ରଡକ୍ସନ୍ କରିବାନି ଆଉ କେଉଁ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ରହିବା, ତ ଆମକୁ ଏଇ ଅବସ୍ଥା ସବୁବେଳେ ଦେଖିବାକୁ ପଡ଼ିବ। ତ ମୋଟାମୋଟି କଥା କହିବାକୁ ଗଲେ, ଓଡ଼ିଶାରେ ଆଳୁ ଚାଷ କରିବାକୁ ପଡ଼ିବ, ମାନେ ଓଡ଼ିଶାରେ ଆଳୁ ଚାଷକୁ ବାପସ ଆଣିବାକୁ ପଡ଼ିବ। କାହିଁକିନା ଆଗରୁ ଆଳୁ ଚାଷ ହେଉଥିଲା ଆଉ ଓଡ଼ିଶାରେ ଆଳୁ ଚାଷ ହେଇପାରିବ ବି। ତ ଯଦି ଗଭର୍ଣ୍ଣମେଣ୍ଟ ଫ୍ରିରେ ମଞ୍ଜି ଦେବ କି ସବସିଡ଼ି ଦେବ ଲୋକମାନଙ୍କୁ, ଚାଷୀମାନଙ୍କୁ ଭଲ ଭଲ ସ୍କିମ୍ ଦେବ ଆଳୁ ଚାଷ ଆଳୁ ବିଷୟରେ, ତ ଭଲ ଆଳୁ ଚାଷ ହେଇପାରିବ ଓଡ଼ିଶାରେ। ଏଇ ହେଲା କଥା, ଆଉ କିଛି ନାହିଁ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଚାହୁଁଛନ୍ତି କି ସମସ୍ତେ ପାଖକୁ ଯାଉ, ତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ମନେ। ଜୟ ଜଗନ୍ନାଥ।